ବଙ୍ଗୋପସାଗରରେ ପୁଣି ଏକ ସୃଷ୍ଟି ହେଲା ଲଘୁଚାପ, ଯାହାଫଳରେ ଆସନ୍ତା ସାତ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ଘଣ୍ଟାକୁ ପବନର ବେଗ 70-80 କିଲୋମିଟର ରହିଥିଲା ବେଳେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ ତରଫରୁ ସୂଚନା ମିଳିଛି। ନମସ୍କାର ଦର୍ଶକ ବନ୍ଧୁ, ୱେଲକମ୍ ଟୁ ପବନ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆପଣମାନେ ରିଏଲମି 5 Pro ମୋବାଇଲ୍ଟିକୁ କିପରି ମାଗଣାରେ ପାଇପାରିବେ, ସେଥିପାଇଁ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓ ଗୁଡ଼ିକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ସେୟାର୍ କରନ୍ତୁ। ଲକଡାଉନ୍ ସରିବା ପରେ ଆମେ ଆପଣମାନଙ୍କୁ ରିଏଲମି 5 Pro ମୋବାଇଲ୍ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦେବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ଖବର। ତେବେ ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 23 ଓ 24 ତାରିଖ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବହିବ। ତେବେ 24 ଓ 25 ତାରିଖ 10ଟି ଜିଲ୍ଲା ପାଇଁ ଅରେଞ୍ଜ ଓ 9ଟି ଜିଲ୍ଲା ପାଇଁ ୟେଲୋ ଜୋନ୍ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସମେତ ସମସ୍ତ ଜିଲ୍ଲାରେ, ସମସ୍ତ ଉତ୍ତର ଓଡ଼ିଶା, ଅନୁଗୁଳ, ଦେଓଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। କେତେକ ସ୍ଥାନରେ 40-50 କିଲୋମିଟର ବେଗରେ ପବନ ହେବ। ଏହି ସମୟରେ ଦକ୍ଷିଣ ଓଡ଼ିଶାର 40-50 କିଲୋମିଟରରେ ପବନ ବହିବ। ଏହି ସମୟରେ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ପ୍ରଭାବ କିଛି ମାତ୍ରାରେ କମ୍ ରହିବ। ତେବେ 26 ତାରିଖରେ ଜଗତସିଂହପୁର, ପୁରୀ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ତେବେ 27 ତାରିଖରେ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଗଜପତି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ତେବେ ଆସନ୍ତା 5 ଦିନ ପାଇଁ ସର୍ବୋଚ୍ଚ ତାପମାତ୍ରା ସେହିଭଳି ପରିବର୍ତ୍ତନ ହେବନି। ତେବେ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ କମ୍ ରହିବ ବୋଲି ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ତେବେ ଆଜି ଦିନ ସମୟରେ କୌଣସି ସ୍ଥାନରେ ବର୍ଷା ହୋଇନଥିବା ଜଣାପଡ଼ିଛି। ମାଲକାନଗିରିର ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ସହରରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର୍ କରି ନିଶ୍ଚିନ୍ତ ଭାବେ